ବ୍ରହ୍ମପୁର ବିଭିନ୍ନ ସହରର ବିଭିନ୍ନ ଅଞ୍ଚଳରେ ମଧ୍ୟ ଏ ରେଟ୍ ଲାଗିଥିଲା ଏବଂ ଗଞ୍ଜାମ ଜିଲ୍ଲାରେ ତ ମୋଟାମୋଟି ଭାବେ ପାଞ୍ଚଟି ସ୍ଥାନରେ ଇଏ ରେଟ୍ ହେଉଥିଲା। ଏବଂ ଯଦି କହିବା ଆପଣଙ୍କର ମନେ ଥିବ ଯେ ସବୁଜ ଚିଟ୍ଫଣ୍ଡ ରହିଛି ସଂସ୍ଥା ରହିଛି ତାର ଗୋଟେ ଅପ୍ ପାଲଟି ଯାଇଥିଲା ଗଞ୍ଜାମ ଜିଲ୍ଲା। ତେବେ ଏଭଳି କ୍ଷେତ୍ରରେ ଆମେ ଯଦି ଦେଖିବା ତାହେଲେ ଗତକାଲି ଦିନ ତମାମ ପୁରା ଚାଲିଥିଲା ରେଡ୍ ଇଡିର ଏବଂ ତନ୍ନ ତନ୍ନ କରି ଯାଞ୍ଚ କରୁଥିଲେ ବାହାରକୁ କାହାକୁ ଛଡ଼ାଯାଉନଥିଲା କିମ୍ବା ଘର ଲୋକକୁ ବାହାରୁ ଛଡ଼ାଯାଉନଥିଲା ବାହାର ଲୋକକୁ ଘରକୁ ଛଡ଼ାଯାଉନଥିଲା ଏବଂ ପୁରା କଡ଼ା ସୁରକ୍ଷା ଭିତରେ ଇଏ ଚଢ଼ାଉ ଜାରି ରହିଥିଲା। ଯେଉଁଭଳି ଭାବେ ଯେଉଁ ଗୋଲ୍ଡେନ୍ ଲ୍ୟାଣ୍ଡର ଯେଉଁମାନେ ସବୁ ତା ସହିତ ପରୋକ୍ଷ ଏବଂ ପ୍ରତ୍ୟକ୍ଷରେ ଜଡ଼ିତ ରହିଥିଲେ ଖାସ କରିକି ସେମାନଙ୍କ ସହିତ ସେମାନଙ୍କ ଘରେ ରେଡ୍ ଚାଲିଥିଲା। ଆମ ଗହଣରେ କିଛି ସେଭଳି ଗୋଲ୍ଡେନ୍ ଲ୍ୟାଣ୍ଡର ଜମାକାରୀ ଅଛନ୍ତି। ଆପଣ ଆମେ ସିଧାସଳଖ ଆଲୋଚନା କରିବା ଯେ ଜମାକାରୀମାନଙ୍କ କିଭଳି ପ୍ରଲୋଭିତ ହୋଇଥିଲେ ଏବଂ ଜମା କରିଦେଇଥିଲେ ଏବଂ ଏତେ ବର୍ଷ ହେଲାଣି ସେମାନେ କେମିତି ରହିଛନ୍ତି। ଆପଣ କେତେ ଟଙ୍କା ଜମା କରିଥିଲେ? ସାର୍ ପ୍ରାୟ 10 ଲକ୍ଷ ଟଙ୍କା ଜମା କରିଥିଲି। କାଲିର ଇଡି ଚଢ଼ାଉ ପରେ ଆପଣଙ୍କ ମନରେ କ'ଣ ଆସୁଛି? ଏଇଟା ତ ଆଗରୁ ହେବା କଥା ଥିଲା, ମାନେ କିପରି ଭାବରେ କ୍ରାଇମ୍ ବ୍ରାଞ୍ଚ ସିବିଆଇର ତଦନ୍ତ ଚାଲିଥିଲା ପରେ ମଧ୍ୟ ଜମିଜୁମା ସାଗମାଡ଼ ଗୋଲ୍ଡେନ୍ ଲ୍ୟାଣ୍ଡରେ ଜମା କରିଥିଲେ କ'ଣ ସ୍କିମ୍? ଆପଣ 5 ବର୍ଷ 6 ମାସରେ ଡବଲ୍ ଥିଲା, 7 ବର୍ଷ ମାସରେ ଡବଲ୍ ଥିଲା, ପ୍ରଲୋଭନ ସ୍କିମ୍ ଆଡ଼ି ଥିଲା, ଏମ୍ଆଇସି ଥିଲା, ବହୁତ ସ୍କିମ୍ ଥିଲା। ଆପଣ ସେଥିରେ କେତେ ଟଙ୍କା? 10 ଲକ୍ଷ ଟଙ୍କା ଜମା କରିଥିଲି। 10 ଲକ୍ଷ ଟଙ୍କା ଜମା କରିଛନ୍ତି, କେତେ ବର୍ଷ ହେଲାଣି ଜମା କରିଛନ୍ତି? ଜମା 2008 ମସିହାରେ ଜମା କରିଥିଲି। 2008ରୁ ଆପଣ କେତେ ଟଙ୍କା ଜମା କରିଛନ୍ତି? ମୋର ପ୍ରାୟ 7 ଲକ୍ଷ ଟଙ୍କା ଜମା ହେଇଛି। ପ୍ରଲୋଭିତ ହେଇକି ଜମା କରିଦେଇଥିଲେ? ହଁ, ଆପଣ ଆର୍ଡି ପଲିସି ଗୋଟେ କରିଥିଲି, ଫିକ୍ସଡ଼ ବି ଆପଣଙ୍କର 2-3ଟା ଥିଲା, ଯେଉଁଟାକି ମିସେସ୍ର ଆପଣଙ୍କର ଗିଫ୍ଟ ଆପଣଙ୍କର ତାଙ୍କର ବି ଜମା ଥିଲା। ଏମିତି କରିକି ଆପଣ ଦୀର୍ଘ ଦିନ ହେଲା ସିଏ ଦେଉଥିଲା ନେଉଥିଲା ଆପଣଙ୍କର, ଆମେ କନଫର୍ମ ହେଉଥିଲୁ ଯେ ଟଙ୍କା ଆପଣଙ୍କର ସିଏ 96ରୁ କମ୍ପାନୀ ଏଇଠି ଷ୍ଟାର୍ଟ ହେଇଥିଲା, ତେଣୁ ଆପଣଙ୍କର କଣ୍ଟିନ୍ୟୁ ଦେବା ଭିତରେ ଆମେ ନିଶ୍ଚିତ ତା ଉପରେ କନଫିଡେନ୍ସ ଥିଲା ଯେ ବିଶ୍ୱାସ ଜନ୍ମଦେଇଥିଲା କମ୍ପାନୀ। ଆପଣ ବି ମୋର ପାଖାପାଖି 15 ଲକ୍ଷ ଡିପୋଜିଟ୍ ହେଇଛି, 15 ଲକ୍ଷ ଗୋଲ୍ଡେନ୍ ଲ୍ୟାଣ୍ଡ ଜମା କରିଛନ୍ତି, ତ କେତେ ବର୍ଷ ହେଲା ଜମା କରିଛନ୍ତି? ମୁଁ ମଧ୍ୟ 2007-08 ଡିପୋଜିଟ୍ କରିଥିଲି, ମୁଁ ବି ଭାବିଥିଲି ଆପଣଙ୍କର 5-6 ମାସ ଡବଲ୍ ହେବ ବୋଲି, କିନ୍ତୁ ଡବଲ୍ ହେଇନଥିଲା, କମ୍ପାନୀର ବ୍ୟବସ୍ଥା ହେଇଛି, ବର୍ତ୍ତମାନ ଆମେ ସେ ପଇସା ପାଇନୁ। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ କହିବାକୁ ଚାହୁଁଛୁ, ଭାରତ ସରକାର ହେଉ କି ଓଡ଼ିଶା ସରକାର, ଯେଉଁ ପ୍ରକାର ଆପଣଙ୍କ ପଦକ୍ଷେପ ନିଆଯାଉ, କିନ୍ତୁ ମାନେ ନିରୀହ ଜମାକାରୀମାନଙ୍କୁ ଆମମାନଙ୍କର ପଇସା ମିଳିଲେ ଆମେ ଉପକୃତ ହେବୁ ବୋଲି ଆମେ ବିଶ୍ୱାସ ରଖିଛୁ ଆଜ୍ଞା। ରାଜଶ୍ରୀ ଶୁଣୁଥିଲେ ଭାତ ହାଣ୍ଡିରୁ ଗୋଟିଏ ଚିପିଲା ଭଳି ଯଦି ଆମେ କହିବା ତାହେଲେ ବର୍ତ୍ତମାନ ବ୍ରହ୍ମପୁର ସହରରେ କେବଳ ଗୋଲ୍ଡେନ୍ ଡେଭଲପର ନାଁରେ ଯେଭଳି ଭାବେ ଚିଟ୍ଫଣ୍ଡ ନାଁରେ ଯେଭଳି ଇଏ 3 ଜଣ ଜମାକାରୀ ନୁହନ୍ତି ରାଜଶ୍ରୀ, ଏମିତି ଶହ ଶହ ହଜାର ହଜାର ଜମାକାରୀ ରହିଛନ୍ତି ଯେଉଁମାନେ କି ସେମାନଙ୍କର ଯେଉଁ ଅର୍ଥକୁ ଜମା କରିଦେଇଛନ୍ତି ଏବଂ ତାପରେ ସେମାନେ ଠକାମିର ଶିକାର ହୋଇଛନ୍ତି। ତେବେ ଗତକାଲି ଚଢ଼ାଉ ପରେ ହୁଏତ ଜମାକାରୀଙ୍କ ମନରେ ବି କୋଟି ନା କୋଟି ଟିକେ ଆଶ୍ୱସ୍ତି ଆସୁଛି ଯେ ସେମାନେ ହୁଏତ ତାଙ୍କର ଟଙ୍କା ଫେରି ପାଇବାର ଏକ ପ୍ରକାର ରାସ୍ତା ଖୋଲିଗଲା ବୋଲି। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା ଯେ ଜମାକାରୀଙ୍କ ଭିତରେ ଯେଉଁଭଳି ଭାବେ ଗୋଟେ ଆଶା ରହିଥିଲା ସେ ଆଶାକୁ କାହିଁକି ସରକାର ଆଗରୁ ତାହା ଏଭଳି କାର୍ଯ୍ୟାନୁଷ୍ଠାନ ନେଉନଥିଲା ତାହାକୁ ନେଇକି ସେମାନେ ପ୍ରଶ୍ନ କରିଛନ୍ତି। ତେବେ ଆମେ ଯଦି ଦେଖିବା ଗତକାଲି ଯେଉଁଭଳି ଭାବେ ଚଢ଼ାଉ ଚାଲିଥିଲା ଯେ ବିଭିନ୍ନ ଯେଉଁ ଗୋଲ୍ଡେନ୍ ଲ୍ୟାଣ୍ଡର ଯେଉଁ ଜାଗାକୁ ଯେଉଁମାନେ ବେଆଇନ ଭାବେ ବିକ୍ରି କରିଛନ୍ତି ତା ଉପରେ ନେଇ ମଧ୍ୟ ଖୋଳତାଡ଼ ଆରମ୍ଭ ହୋଇଯାଇଛି।